ଓଡ଼ିଶାରେ ନାଟ୍ୟକର ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ବନ୍ତମାଟିର ଗର୍ବ ଓ ଗୌରବ ବଢ଼ାଇଥିବା ଏବଂ ଅଧ୍ୟାପନା ଜୀବନକୁ ପେଶା କରି ମଧ୍ୟ ଆଞ୍ଚଳିକ ବିକାଶ ଓ ସମାଜ ସୁଧାର ପ୍ରତି ତଥା ରାଜନୀତିର ପ୍ରଚ୍ଛଦ ପଟରେ ଦୀର୍ଘଦିନ ସକ୍ରିୟ ରହି ସଂଗଠନକୁ ମଜବୁତ କରିପାରିଥିବା ପ୍ରାଧ୍ୟାପକ ଡକ୍ଟର ସୁଧାଂଶୁ ନାୟକ ଏବେ ଖୋଲାଖୋଲି ଭାବେ ରାଜନୀତିରେ ପାଦ ଥାପିବା ନେଇ ବନ୍ତରେ ଚର୍ଚ୍ଚା ଜୋର ଧରିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରବଳ ଶୀତ ସତ୍ତ୍ୱେ ରାଜନୈତିକ ଉଷ୍ମତା ସ୍ପଷ୍ଟ ବାରି ହୋଇ ପଡ଼ିଥିଲା ବେଳେ ବନ୍ତ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରି ବନ୍ତରେ ବିଭିନ୍ନ ଦଳର ରାଜନୈତିକ ଉଷ୍ମତାକୁ ଆହୁରି ସରଗରମ କରିଦେଇଛନ୍ତି ଶ୍ରୀ ନାୟକ। ବୁଧବାର ବନ୍ତ ବ୍ଲକ ପରିସରରେ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଫୁଲ୍ଲ ଜେନାଙ୍କ ଉପସ୍ଥିତିରେ ଡକ୍ଟର ସୁଧାଂଶୁ ନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅତୀତରେ ନିଜର ନିପୁଣ ଗୋଟି ଚାଳନା ଫଳରେ ବନ୍ତ ବ୍ଲକ ବିଜେଡ଼ି ଦଳର ତଥା ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ପ୍ରଚ୍ଛଦ ପଟ ପରାମର୍ଶଦାତା ରୂପେ ଦୀର୍ଘ ଦିନ ଧରି ଦଳ ପାଇଁ ବିପୁଳ ସଫଳତା ଆଣିବା ସହିତ ନିଜ ପତ୍ନୀ ରେବତୀ ନାୟକଙ୍କୁ ଦୁଇଥର ବ୍ଲକ ଚେୟାରମ୍ୟାନ୍ କରାଇବା ସହିତ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଜିତାଇ ବନ୍ତ ବ୍ଲକ ରାଜନୈତିକ ମଇଦାନରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଶ୍ରୀ ନାୟକ ଦୀର୍ଘ ଦିନ ଧରି ନବୀନ ବାବୁଙ୍କ ବ୍ୟକ୍ତିତ୍ୱ ଓ ଦକ୍ଷତା ଉପରେ ବିଶ୍ୱାସ ରଖି ଦଳ ପ୍ରତି ଅନୁପ୍ରାଣିତ ହୋଇ ସାଂଗଠନିକ ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ଆସିଥିଲା ବେଳେ ବନ୍ତ ବ୍ଲକର ଅଧ୍ୟକ୍ଷ ପଦବୀ ପାଇଁ ଆଶା ରଖି ବନ୍ତ ବ୍ଲକର ବିକାଶକୁ ଶୀର୍ଷରେ ପହଞ୍ଚାଇବା ତଥା ସାଂଗଠନିକ ଶକ୍ତିକୁ ଆହୁରି ମଜବୁତ କରିବା ଉଦ୍ୟମ ଜାରି ରଖିବା ଲକ୍ଷ୍ୟରେ ଖୋଲାଖୋଲି ଭାବରେ ପ୍ରତ୍ୟକ୍ଷ ରାଜନୈତିକ ମଇଦାନକୁ ନେଇଛନ୍ତି ବୋଲି ଦୃଢ଼ୋକ୍ତି କରିଛନ୍ତି। ଏହା ବିଜେଡି ଶିବିରରେ ଆନନ୍ଦ ଲହର ଖେଳିଥିଲା ବେଳେ ବିରୋଧୀ ଦଳମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ପ୍ରଚ୍ଛଦ ପଟ ରାଜନୀତିରୁ ସାମ୍ନାସାମ୍ନି ରାଜନୀତିକୁ ଓହ୍ଲାଇଥିବା ନାଟ୍ୟକର ତଥା ଡକ୍ଟର ସୁଧାଂଶୁ ନାୟକ ଭୋଟରମାନଙ୍କ କେତେ ଦୂର ଆସ୍ଥାଭାଜନ ହୋଇପାରିଛନ୍ତି ତାହା ଆଗାମୀ ସମୟ କହିବ। ଭଦ୍ରକରୁ ବିରୋଚି ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ ସାଇ ସତ୍ୟ ନ୍ୟୁଜ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ, ପଢ଼ିବେ ସଭିଏ ବଢ଼ିବେ ସଭିଏ ପଢ଼ିବେ ସଭିଏ ବଢ଼ିବେ ସଭିଏ ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ସାଇ ସତ୍ୟ ନ୍ୟୁଜ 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 ସକଳ ଶକ୍ତିର ଆଧାର।